ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଗ୍ନେୟ ଦିଗରେ ବାସ୍ତୁଦୋଷ ରହିଲେ କ'ଣ ସବୁ ସମସ୍ୟା ଆସିଥାଏ ଓ କିପରି ଭାବେ ତାହାର ପ୍ରତିକାର କରିବେ ସେହି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଥାନ୍ତି ତେବେ ଦୟାକରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଶାସ୍ତ୍ର ଅନୁସାରେ ଦକ୍ଷିଣ ପୂର୍ବ କୋଣକୁ ଆଗ୍ନେୟ କୋଣ କୁହାଯାଏ। ଆଗ୍ନେୟ କୋଣର ସ୍ୱାମୀ ହେଉଛନ୍ତି ଅଗ୍ନିଦେବ ଏବଂ ଏହି ଦିଗକୁ ଦାନବ ଗୁରୁ ଶୁକ୍ର ମହାଗ୍ରହ ପ୍ରତିନିଧିତ୍ୱ କରିଥାନ୍ତି। ଏହି ଦିଗରୁ କାଳପୁରୁଷର ବାମବାହୁ ଏବଂ ବାମ ନେତ୍ରର ବିଚାର କରାଯାଇଥାଏ। ଜାତକର ଏକାଦଶ ଓ ଦ୍ୱାଦଶ ଭାବରୁ ଏହି ଦିଗକୁ ମଧ୍ୟ ବିଚାର କରାଯାଇଥାଏ। ଏହି ଦିଗ ପରମାତ୍ମାଙ୍କ ସୃଷ୍ଟିରେ ସର୍ବପ୍ରଥମେ ପଡ଼ିଥାଏ, କାରଣ ପ୍ରଜନନ କ୍ରିୟା ଏବଂ କାମ ଜୀବନ ଅର୍ଥାତ୍ ସେକ୍ସ ଲାଇଫ୍ ଉପରେ ଏହି ଦିଗର ଅଧିକାର ରହିଥାଏ। ଯଦି ଏହି ଦିଗରେ କୌଣସି ପ୍ରକାର ଦୋଷ ରହିଥାଏ ତାହେଲେ ପୁରୁଷ ଅପେକ୍ଷା ସ୍ତ୍ରୀ ଲୋକର ଅନେକ କ୍ଷତି ହୋଇଥାଏ, ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥାଏ ଏବଂ ଗୃହ ମଧ୍ୟରେ କୌଣସି ନା କୌଣସି ସଦସ୍ୟ ବେମାରରେ ପଡ଼ିଥାନ୍ତି। ଏହି ଗୃହରେ ବସବାସ କରୁଥିବା ସଦସ୍ୟମାନେ ସାଧାରଣତଃ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଆଗ୍ନେୟମୁଖୀ ଭୁବନର ଦକ୍ଷିଣ ଦିଗରେ ମୁଖ୍ୟଦ୍ୱାର ଏବଂ ସମ୍ମୁଖରେ ବାରଣ୍ଡା, ବାରଣ୍ଡାର ପୂର୍ବ ଏବଂ ପଶ୍ଚିମ ଦିଗରେ ଗ୍ରିଲ୍ ଅଥବା ଖାଲି ସ୍ଥାନ ଥିଲେ ପୂର୍ବ ପଶ୍ଚିମ ଦିଗରେ ଅତି କମ୍ରେ 3 ଫୁଟ କାନ୍ଥ ତିଆରି କରି ଉତ୍ତର ଦକ୍ଷିଣ ଦିଗରେ ଯିବା ଆସିବା କରିବା ଆବଶ୍ୟକ। ଦକ୍ଷିଣ ଦିଗରେ ମୁଖ୍ୟଦ୍ୱାର ଥାଇ ପୂର୍ବ ଉତ୍ତର ସୀମାରେ ବା ପୂର୍ବ ଦିଗରେ ଗୃହ ନିର୍ମାଣ କଲେ ଦୀର୍ଘକାଳୀନ ଅସୁସ୍ଥତା, ଅଗ୍ନିକୋଣରେ ନିର୍ମାଣ କଲେ ଦ୍ୱିତୀୟ ସନ୍ତାନ ଉପରେ ବିପତ୍ତି ପଡ଼ିବାର ସମ୍ଭାବନା ରହିଥାଏ। ପଶ୍ଚିମ ଦିଗରେ ଖାଲି ସ୍ଥାନ ରହିବା ଏବଂ ଏହା ପୂର୍ବ ପଟରୁ ପଶ୍ଚିମ ଦିଗକୁ ଢାଲୁ ହୋଇଥିଲେ କିମ୍ବା ପୁଅ ରହିଥିଲେ ଗୃହକର୍ତ୍ତା ଅଳ୍ପ ବୟସରୁ ବ୍ୟାଧିଗ୍ରସ୍ତ ହୋଇଥାନ୍ତି। ଦକ୍ଷିଣ ଦିଗରେ ଢାଲୁ ଓ ବାରଣ୍ଡା ଥିଲେ ସନ୍ତାନମାନେ ଚରିତ୍ରହୀନ ହେବା ସହ ଗୃହକର୍ତ୍ତା ସର୍ବଦା ରୋଗଗ୍ରସ୍ତ ରହିଥାନ୍ତି। ଅଗ୍ନିକଣାକୁ ମଡ଼ାଇ ଘର ଦ୍ୱାର ଥିଲେ ସେହି ଗୃହକୁ ନାରୀ ପ୍ରଧାନ ଗୃହ ବୋଲି କୁହାଯାଏ। ସେହି ଘରେ ସବୁବେଳେ ସ୍ତ୍ରୀମାନଙ୍କର ରାଜ ଚାଲିଥାଏ। ଦକ୍ଷିଣ ପଶ୍ଚିମ କୋଣରେ ପ୍ରବେଶ ଦ୍ୱାର ଥିଲେ ସ୍ତ୍ରୀର ସୁଖହାନି ହୋଇଥାଏ ଓ ଆତ୍ମହତ୍ୟା ପ୍ରବଣତା ଇତ୍ୟାଦି ଦେଖାଦେଇଥାଏ। ପୂର୍ବ ଦିଗରେ ମୁଖ୍ୟଦ୍ୱାର ଥାଇ ଉତ୍ତର ପଟକୁ ସୀମା କରି ଦକ୍ଷିଣ ପଟେ ଖାଲି ସ୍ଥାନ ଏବଂ ଅଗ୍ନିକୋଣରେ କୂପ ଥିଲେ ସ୍ତ୍ରୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ପୂର୍ବ ଦିଗରେ ମୁଖ୍ୟଦ୍ୱାର ଥାଇ ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ ଦିଗର ମୁଖ୍ୟ ସଡ଼କକୁ ଲଗାଇ ଗୃହ ନିର୍ମାଣ ହୋଇଥିଲେ କିମ୍ବା ଏହି ସ୍ଥାନ ଉଚ୍ଚ ହୋଇଥିଲେ ଗୃହ ସ୍ୱାମୀଙ୍କ ଅକାଳ ମୃତ୍ୟୁ ହେବାର ଆଶଙ୍କା ରହିଥାଏ। ଯଦି ଦକ୍ଷିଣ ଦିଗରେ ମୁଖ୍ୟଦ୍ୱାର ଥାଏ ଏବଂ ପୂର୍ବ ଦିଗକୁ ଲାଗି ପଶ୍ଚିମରେ ଖାଲି କିମ୍ବା ନିଚ ସ୍ଥାନ ଥିଲେ କିମ୍ବା କୂପ ରହିଲେ ବଞ୍ଚନାଶ ହେବାର ସମ୍ଭାବନା ରହିଥାଏ, ଏପରିକି ପତ୍ନୀ ନିଜ ପତିର ହତ୍ୟାକାରିଣୀ ହେବାର ମଧ୍ୟ ସମ୍ଭାବନା ରହିଥାଏ। ପୂର୍ବ ଦିଗର ଅଗ୍ନିକୋଣକୁ ଲାଗି ଦ୍ୱାର ଥିଲେ ଚୋରି, ଅଗ୍ନିଭୟ ଏବଂ କଳହ ଲାଗି ରହିଥାଏ। ଉତ୍ତର ଦିଗଠାରୁ ଦକ୍ଷିଣ ଦିଗରେ ଅଧିକ ଖାଲି ସ୍ଥାନ ଥିଲେ କିମ୍ବା ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ପୂର୍ବ କୋଣରେ ପ୍ରବେଶ ଦ୍ୱାର ଥିଲେ ତଥା ପୂର୍ବ ଦିଗଠାରୁ ଅଧିକ ସ୍ଥାନ ପଶ୍ଚିମ ଦିଗ ଆଡ଼େ ଖାଲି ଥିଲେ କୋର୍ଟ କଚେରୀ ଭୟ, ଚୋର ଭୟ, ଅଗ୍ନିଭୟ, ଆୟଠାରୁ ବ୍ୟୟ ଅଧିକ ହେବା, ସବୁବେଳେ ଋଣ କରି ଚଳିବା ଏବଂ ଚାରିତ୍ରିକ ଦୋଷ ରହିଲା ଭଳି ସମସ୍ୟା ଦେଖାଦେଇଥାଏ। ଏହି ଦୋଷ ଥିଲେ ପୁତ୍ର ସନ୍ତାନ ହେବାର ସମ୍ଭାବନା ମଧ୍ୟ କମ୍ ରହିଥାଏ। ରୋଷେଇ ଘର ସର୍ବଦା ଅଗ୍ନିକୋଣରେ ରହିବା ଭଲ ହୋଇଥାଏ, ମାତ୍ର ଏହାକୁ ଲାଗି କୂଅ ଥିଲେ ଗୃହକର୍ତ୍ତା ଚଞ୍ଚଳ ସ୍ୱଭାବର ହୋଇଥାନ୍ତି, ଅତ୍ୟଧିକ କାର୍ଯ୍ୟର ଚାପ ହେତୁ ଶୀଘ୍ର ହାଲିଆ ହେବା ସହ ରୋଗିଣା ହୋଇଥାନ୍ତି। ରୋଷେଇ ଘରର କାନ୍ଥ ଉଚ୍ଚା ବା ଭଙ୍ଗା ଥିଲେ ଗୃହକର୍ତ୍ତାଙ୍କ ସ୍ତ୍ରୀ ସର୍ବଦା ରୋଗଗ୍ରସ୍ତ ରୁହନ୍ତି। ଏ ଦିଗରେ ନିର୍ମିତ ଗୃହ ଅତି ଉଚ୍ଚ ବା ଅତି ନୀଚ ହେବା ଉଚିତ ନୁହେଁ। ଯଦି ଘରର ସମସ୍ତ କକ୍ଷ ରେଳ ଡବା ପରି ଗୋଟିଏ ଲାଇନ୍ରେ ହୋଇଥାଏ ଏବଂ ରୋଷେଇ ଘର ନିକଟରେ କୂପ ବା ନଳକୂପ ରହିଥାଏ ତେବେ ସେହି ଘରର ନାରୀମାନେ ଶାରୀରିକ ଦୁର୍ବଳତାର ଶିକାର ହୁଅନ୍ତି, କିନ୍ତୁ ସବୁଠାରୁ ବୟସ୍କ ନାରୀ ଧର୍ମପରାୟଣା, ଦାନୀ ଓ କୀର୍ତ୍ତିମନ୍ତୀ ମଧ୍ୟ ହୋଇଥାନ୍ତି। ଅଗ୍ନିକୋଣ ଅନ୍ୟ କୋଣ ଅପେକ୍ଷା ଉଚ୍ଚ ଥିଲେ ସ୍ତ୍ରୀ ପୁତ୍ର ସମ୍ପତ୍ତି ନାଶ ହେବା ସହ କୋର୍ଟ କଚେରୀ, ମାଲିମକଦ୍ଦମା ଓ ରୋଗଭୟ, ଅଗ୍ନିଭୟ ଏବଂ କଳହ ଆଦି ସଦାବେଳେ ଲାଗି ରହିଥାଏ। ଯଦି ଏହି କୋଣ ନିଚା ହୋଇଥାଏ ତାହେଲେ ରୋଗ, ଋଣ, ଅଶାନ୍ତି
ଏବଂ ଅନ୍ୟ କୋଣ ଉଚ୍ଚା ହୋଇଥିଲେ ଦାରିଦ୍ର୍ୟ ଓ ଅସୁସ୍ଥତା ଦେଖାଦେଇଥାଏ। ଏଣୁ ଘରର କୋଣଗୁଡ଼ିକ କିପରି ଉଚ୍ଚ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଏ ଥିଲା ଆଗ୍ନେୟମୁଖୀ ଭୂଖଣ୍ଡର ଗୃହ କିପରି ଭାବେ ନିର୍ମାଣ କରିବା ଦ୍ୱାରା ଆପଣ ସଫଳତା ପାଇପାରିବେ ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଆସନ୍ତୁ ଜାଣିବା ଆଗ୍ନେୟମୁଖୀ ଦିଗର ବାସ୍ତୁଦୋଷ ନିବାରଣ ପାଇଁ କେଉଁ ସବୁ ପ୍ରତିକାରମାନ କରିବେ। ଆଗ୍ନେୟ କୋଣର ବାସ୍ତୁଦୋଷ ଦୂର କରିବା ପାଇଁ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ସବୁଜ ରଙ୍ଗର ଗଣପତିଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ। ଗୃହର ମୁଖ୍ୟ ପୂଜାରେ ପ୍ରଥମେ ଗଣେଶଙ୍କ ପୂଜା କରନ୍ତୁ। ଗୃହର ମୁଖ୍ୟ କବାଟରେ ଓମ୍, ସ୍ୱାସ୍ତିକ ଏବଂ ତ୍ରିଶୂଳ ଲଗାଇପାରିବେ, ଯାହାଦ୍ୱାରା ଗୃହ ମଧ୍ୟକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏହାଛଡ଼ା ଗୃହର ପ୍ରବେଶ ଦ୍ୱାରରେ ବାସ୍ତୁ ମଙ୍ଗଳକାରୀ ଯନ୍ତ୍ର ସ୍ଥାପନ କରିପାରିବେ। ଆଗ୍ନେୟ କୋଣକୁ ଲାଲ ରଙ୍ଗ କରିବା ଦ୍ୱାରା ଅନେକାଂଶରେ ବାସ୍ତୁଦୋଷ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଦକ୍ଷିଣ ପୂର୍ବ କୋଣର ନିର୍ମାଣ ଶୈଳୀ ଓ ଏହାର ପ୍ରତିକାର କିପରି ଭାବେ କରିବେ ସେ ବିଷୟରେ ଜାଣିଲେ। ଅନ୍ୟ ବାସ୍ତୁଶାସ୍ତ୍ର ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆଇ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।